ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ବିଶ୍ୱକର୍ମା ପୂଜା କାହିଁକି ହୁଏ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ଥିଲା ବିଶ୍ୱକର୍ମା ପୂଜା କାହିଁକି ହୁଏ। ବିଶ୍ୱକର୍ମା ପୂଜା କରି କେତେକ ବ୍ୟକ୍ତି ମେସିନାରୀ ଉଦ୍ୟୋଗ ଆରମ୍ଭ କରନ୍ତି, କାରଣ ପ୍ରଭୁ ହିଁ ବିଶ୍ୱର ନିର୍ମାତା ଅଟନ୍ତି, ଅର୍ଥାତ୍ ବିଶ୍ୱ ଯୁକ୍ତ କର୍ମା। ଏହି ଦୁଇ ଶବ୍ଦର ମିଳନରେ ବିଶ୍ୱକର୍ମା ହୁଏ। ଦୀପାବଳିର ପୂର୍ବ ଦିନ ଗୋବର୍ଦ୍ଧନ ପୂଜା ଦିନ ବିଶ୍ୱକର୍ମା ପୂଜାର ବିଧାନ ଅଛି, କିନ୍ତୁ ବଡ଼ ବଡ଼ କଳକାରଖାନା, କମ୍ପାନୀ, ମେକାନିକାଲ ଉଦ୍ୟୋଗୀମାନେ 16-17 ସେପ୍ଟେମ୍ବର ମାସରେ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପୂଜା ଅର୍ଚ୍ଚନା କରନ୍ତି। ଶାସ୍ତ୍ର ଅନୁସାରେ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ, ସେ ହାତ ହତିଆରର ନିର୍ମାତା, ସେ ମଧ୍ୟ ବାସ୍ତୁ କଳା ବେଦକୁ ଜନ୍ମ ଦେଇଛନ୍ତି। ବିଶ୍ୱକର୍ମା ମଧ୍ୟ ଘୃତାଚି ଅପସରୀକୁ ବିବାହ କରି ଅନେକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ବଢ଼େଇ ଶିଳ୍ପୀ, କାରିଗର, ଧାତୁଶିଳ୍ପୀ ଇତ୍ୟାଦି ଅନେକ ବଂଶଜ ଆଜି ମଧ୍ୟ ନିଜର କୁଳ ନାମ ବିଶ୍ୱକର୍ମା ବୋଲି ଲେଖନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଅଧ୍ୟାୟ। ଧନ୍ୟବାଦ।